ଯାହାକି ଆଜ୍ ଦ ଭେରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିଥିବା ଅଛି ଓଡ଼ିଶାରେ ଆମର ପଖାଳ ଦିବସ ଆଉ ସମସ୍ତଙ୍କୁ ବହୁତ ପଖାଳ ଦିବସ ଯାହାକି ପଖାଳ ଦିବସ ସମସ୍ତେ ପଖାଳ ଖାଇକି ଦିବସ ପାଳନ କରିସାରିଲେଣି ଯାହାକି ତ ନାଇଟ୍ ଆଉ ତଥାପି ମୁଁ କହିଦେଉଛି ଆଉ ଆମେ ଯାହାକି ଦେଖିବା ଆଉ ଆଜି ଭେରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଯାହାକି ପଖାଳ ଦିବସ ପାଳନ ପୂର୍ବରୁ ମୁଁ କୁଆଡ଼େ ଯାଇଥିଲି ଆଉ ଯାଇକି ତ ଆସିଲି ଦେଖି ତ ଗୋଟେ ମାନେ ବହୁତ ବଢ଼ିଆ ଭିଡ଼ିଓ ଅଛି ଆପଣ ଦେଖିବି ସେ ଆପଣ କମେଣ୍ଟ କରିବେ ଆଉ ଭିଡ଼ିଓଟି ଦେଖନ୍ତୁ ଏନ୍ଜୟ କରନ୍ତୁ ଯଦି କିଛି ଭଲ ଅଛି ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ ଦେଇ ନକରି ଭିଡ଼ିଓଟି ଭଲ ଦେଖନ୍ତୁ ସ୍ୱାଗତ ମୁଁ ତ ବହୁତ ଭଲ ଅଛି ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଯାହାକି ଆଜି ଟିକେ ବାହାରକୁ ଯାଉଛି ଟିକେ କାମ ଅଛି ଆଉ ତ କଣ୍ଢେ ହିମା ପେଚେ ମୁଁ ସବୁ ଲାଷ୍ଟ ପରୀକ୍ଷା ସ୍କୁଲ୍ ଗଲେଣି ହେରି ତଳକୁ ଯାଇ ସରିଯାଇଛି ତମେ ବି ଯାଉଛି ଆସିଲା ବେଳକୁ ଗୋଟେ ଗୋଟେ ହେବ ଚାଲ ଦେଖିବା ଅପଡ଼େଟ୍ କ'ଣ ହେଉଛି ସାର୍ ତ ଗାଡ଼ି ଷ୍ଟାର୍ଟ କଲେଣି ପରଟା ଭଜା ସାର୍ଙ୍କର ମାଛ ଭାତ ଆଳୁ ଭଜା କ'ଣ ଗରମ ଗରମ ଭାତ ସାର୍ ତ ସବୁଦିନ ସି ଆଇ ଟିଆ ପିଲା ଆଉ ଯେତେବେଳେ ଦେଖିବା ସି ଆଇ ଟିଆ ଖାଇଦେବ ଯାଇକି ଆସ ମୁଁ ଯାଉଛି ହଁ ତୁ ଯାଇକି ହଁ ଲୋ ଗୋଡ଼ଗୁଡ଼ା ବିନ୍ଧୁଛି ଆଉ ବାଗ୍ୟା ଦେଖିକି ଆସ ହଲୋ ହଲୋ ହଁ ହଁ ସେ ଆଗ ବସୁ ତୁ ପଛରେ ହବ ଆଜି ଖଣ୍ଡେ ବେଗେ ବସେ ବେକାରିଆ ବାଧ୍ୟ ପିଲାଟା ବାଏ ବାଏ ଯାଉଛି ବସ ଧରିବ ବସେ ହଁ ଆଜି ଲାଷ୍ଟ ଦିନ ପରୀକ୍ଷା ଆଜି ସରିଲା ଯାଇକି ପୁଣି ନେକ୍ସଟ ଇୟର ପୁଣି ୟୁକେଜି ପରୀକ୍ଷା ଏଇ ବର୍ଷ ଲାଷ୍ଟ ପରୀକ୍ଷା ନୁହଁ ହଉ ହଉ ମୁଁ ଟିକେ ଯା ସେ ହଲି ହଲି ଯାଉ ହଉ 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 ଥାଉ ଥାଉ ଏମା ଥାଉ ହଉ ହଉ ଥାଉ ଥାଉ ମାଗୁ ମାଗୁ ଟିଫିନ୍ ଖାଇ ପାଣି ପିଇ ଦେବ କଣ୍ଡେ ଆଇଲେ ଆଇଲେ ହେରେ ନଉ ମ୍ୟାଡ଼ାମ୍ ପାଣି ପକେଇବେ ହେଲୋ ଏ ପୁଅ ବଲ୍ ଫ୍ରେଣ୍ଡ ବୟଫ୍ରେଣ୍ଡ ନାଇ କଣ୍ଢେଇ ଆଜି ପୂଜା ଥରେ କି କରିବ ମୁଁ ଟିକେ ଯାଉଛି ବାହାରକୁ ଯାଉଛି ଗଲା ଯାହାକି ଦେଖିପାରିବେ ଏଟା ଆମ୍ବ ଗଛରେ କ'ଣ ହେଇଛି ଖିଆ କରିଦେଇକି ଅଫିସ ଭିତରକୁ ଯାଇଛନ୍ତି ଏଠି ତାଙ୍କର ଆମ୍ବ ଗଛ ଅଛି କେତେ ଆମ୍ବ ହେଇଛି ଘରେ ଗଛରେ ଘର
ବହୁତ ଦିନ ପରେ ଆମ୍ବ ଦେଖିଲି, ଯାଇକି ଆମ୍ବ ଗଛରେ କ'ଣ ମୁଁ ବି ନିଜେ ଜାଣିପାରୁନି, ପୁରା ବସା ବସା ହେଇଅଛି। ଆପଣମାନେ ଦେଖି ନିଶ୍ଚିତ ଭାବରେ କମେଣ୍ଟ ଅଛି ଜଣାଇବେ କି ଏଇଟା କ'ଣ ବୋଲି, ମୁଁ ବି ନିଜେ ଜାଣିପାରୁନି। ଫୁଲା ଥଲା ହେଇକି ପୁରା ପୁରା ସବୁ ପତର ବାନ୍ଧି ଦେଇଛି, କେତେ ଆମ୍ବ ହେଇଛି। ଟ୍ରାଫିକ୍ ଏଇଆଡ଼େ ଆହୁରି ରସ୍ ରହୁଛି ଆଜ୍ଞା, ନା 10 ହେଇଗଲାଣି, ତ ଏଇଆଡ଼େ ଆହୁରି ରସ୍ ରହେ, ମାନେ ଏଇ ଟାଇମ୍ରେ ମାନେ ତୁମେ ଆସିବି ପାରିବନି, କେତେ ଗାଡ଼ି ଯାଉଛି ଦେଖିପାରିବେ। ଯେଉଁ ଟ୍ରେନ୍ ଯାହାକି ଟ୍ରେନ୍ ତ ତା ଟ୍ରାକ୍ରେ ଥୁଆ ହେଇଛି ଦେଖିପାରିବେ, ତ କେଉଁ ଟ୍ରେନ୍ ମୁଁ ତ ଜାଣିନି, ଦୂର ବାଟକୁ ଦେଖାଯାଉନି, ମୋତେ ଲାଗୁଛି ବିଶାଖା ହେଇଥିବ ବୋଧେ। ପଖାଳ ଦିବସ ଲାଗି ମମ୍ମୀ ତ ଆମର ସବୁ ରେଡ଼ି କରିକି ପଖାଳ ଖାଉଛନ୍ତି, ତ ସେଥିପାଇଁ ସାର୍ ଆମର ପଖାଳ ଦିବସ ପାଳନ କରିବାକୁ ଟିକେ ଆଗକୁ ପଖାଳ ଆପଣ ଦେଉଛନ୍ତି ମମ୍ମୀଙ୍କ ସାଙ୍ଗରେ, ମନା କରିଦେଲେ ଖାଇବେନି। ବସିକି ଖାଇବେନି ସେ, ପଖାଳ ଦିବସ ପାଳନ କରିବା ଥରେ ଟିକେ ଫୁଟଣ ମୁଁ ଦେଇକି ଅନ୍ୟ ଗଛ କଞ୍ଚା ଗଛ କରିଦେଇଛି, ପଇସା ବଢ଼ିଆ ଅଛି, ଯଦି କଦଳୀ ଭଜା କଲରା ଆଳୁ ଶାଗ ଫୁଲ୍ ଅପଡ଼େଟ୍ ଅଛି, ତ ଯାଇକି ଆପଣ ଦେଖିପାରିବେ। ତ ଆଜି ତ ହେଉଛି ପଖାଳ ଦିବସ, ସମସ୍ତେ ଜାଣିଛନ୍ତି ଯାଇକି ପଖାଳ, ଅବଶ୍ୟ ପଖାଳ ଖାଇବା ପୂର୍ବରୁ ମୁଁ କୁଆଡ଼େ ଯାଇଥିଲି, ଏବେ ସକାଳୁ ସକାଳୁ ସାରଙ୍କ ସାଙ୍ଗେ ଯାଇଥିଲି, ମୋ ପିଲାଙ୍କୁ ସ୍କୁଲ ରେଡ଼ି କରିଦେଇକି ମୁଁ ଯାଇଥିଲି ମୋ କାମରେ, ତ କାମ ବି ବହୁତ ଭଲ ଭଲ ହୋଇଗଲା। ତା'ପରେ ତ ଘରକୁ ମୁଁ ଆସିଲି ହେରି, ସାର୍ ତ ରହିଲେ ଅଫିସ୍ରେ, ମୋତେ କ୍ୟାବ୍ କରିକି ଛାଡ଼ିଦେଲି ପଳେଇ ଆସିଲି, ଯାହାକି ତା'ପରେ ଆସିକି ଆଜି ପଖାଳ ଦିବସ ହେଲା, କାଲିଠୁ ମୁଁ ଜାଣିଛି ପଖାଳ ଦିବସ ବୋଲି, ଯାହାକି ଭାତ ମୋର ତ ସବୁ ସାଧା, ମୋର ଯେଉଁ ପଖାଳ ଭାତ ତା ସାଙ୍ଗକୁ କାକୁଡ଼ି ଆଣପାଣି ଦେଖିବେ, ଶାଗ ଆଉ ଭଜା ଦେଖା ମାନେ ଏମିତି ହେଇକି ମୋତେ ଅନୁଭବ ହେଲା, ଯାହାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ଯାହାକି ଆମ ଏଇ ଓଡ଼ିଆର ପରମ୍ପରା ଆଉ ଓଡ଼ିଆର ଗୋଟେ ଦିବସ ପଖାଳ ଦିବସ, ବହୁତ ଖୁସି ଲାଗୁଛି। ଆଉ ମୁଁ ତ ମାନେ ଯାହା କହନ୍ତି କି ପଖାଳ ଲଭର, ମୁଁ ପଖାଳ ମୋର ବହୁତ ପସନ୍ଦ, ପିଲାଦିନ ବି ପଖାଳ ବହୁତ ପସନ୍ଦ କରେ, ଆଉ ପଖାଳ ବହୁତ ଭଲ ଖାଏ ମୁଁ ସବୁବେଳେ, ମୁଁ ଅନ୍ୟ କେଉଁ ଭାତ ଖାଏନି, ଗୋଟେ ଟାଇମ୍ ଭାତ ଖାଏ କିନ୍ତୁ ପଖାଳ ଭାତ ହିଁ ଖାଏ। ଆଉ ଚାଲ ଯାଇକି ଏଇ ଟିକେ ଆସିଲା ପରଠୁ ପଖାଳ ଖାଇବା ଟିକେ କମିଯାଏ, ତଥାପି ବେଳେବେଳେ ଖାଏ। ଚାଲ କ'ଣ କହିବି, ପଖାଳକୁ ଶାନ୍ତି ଆଉ ଇଏ ତ କିଛି ନାହିଁ, ତା ସାଙ୍ଗେ ପୁଣି ଶାଗଟା ଯଦି ହେଇଗଲା, ଆଉ ଶାଗଟେ ଶାଗକୁ ପାଗ ବାସ ଆଉ କିଛି ନାହିଁ। ଚାଲ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପଖାଳ ଦିବସ ପାଳନ କରିକି ପଖାଳ ଖାଇଥିବେ, ଡେଲି ତ ପଖାଳ ଖାଉଥିବେ, ଆଜି ତ ବହୁତ ବଢ଼ିଆ ଲାଗିଲା। ଚାଲ ମୁଁ କ'ଣ କହିବି, ଯାହାକି ତା ସାଙ୍ଗରେ ଆମର ଯେଉଁଠିକି ମୁଁ ଯାଇଥିଲି, ତ ଯାହାକି ଗୋଟେ ଜାଗାରେ ଗୋଟେ ଜିନିଷ ଦେଖିଲି, ଯାହାକି ଆମ୍ବ ଗଛ, ଯାହାକି ଆମ୍ବ ଗଛରେ ଗୋଟେ ଥୋଲା ଥୋଲା ହେଇକି ଧଳା ମାନେ ପତ୍ର ସବୁ ଗୁରେଇ ଦେଇଛି, ତା ଭିତରେ କ'ଣଟା ବାନ୍ଧିଛି ସେଇଟା ମୁଁ ତ ଜାଣିପାରିନି। ମୋଟା ନିଶ୍ଚିତ ଭାବରେ ଆପଣଙ୍କୁ ଗୁରେଇଟା ଛାଡ଼ିଛି, ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ ଜଣାଇବେ କି କ'ଣ ଏ ବର୍ଷା ଭିତରେ ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ କେବେ ଦେଖିନଥିଲି, ତ କ'ଣ କହିବି। ଚାଲ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ସେୟାର କର, ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି। ଯଦି କିଛି ଭୁଲ ତାହେଲେ କ୍ଷମା କରିବେ। ଆଜି ମୁଁ ଯେତିକି ପୁଣି ଭାବେ ନେକ୍ସଟ ବ୍ଲଗ୍ ରହୁଛି, ଜୟ ଜଗନ୍ନାଥ, ଆପଣଙ୍କୁ ଭଲ ପାଇବା ଆଶା କରୁଛି, ଏମିତି ରଖିଥାନ୍ତି, ବାଏ ବାଏ। Thank you.